हेलो सांग मैंने केमिति अछंती। आज मु आपनku देखैबी क्षीर रु केमिति अति सहज उपाय रे छेना बाहर करिवे। प्रथमे एवढे सस्पेन लेछि सेतरे अल्प टे पानी दे दबा। पानी देले कोन हबो ना तळे आउ लागिवनी क्षीर। तापर मु एठी 1 लिटर क्षीर लेछि। अल्प टे पानी दे केंदा को धोई दबा। तापर गैस ऑन कर बसई दबा और फुटियो। क्षीरटा को आने अब तो गरम है गरम मझे मझे एमती चटू बुलेगा जमी तले न लगे।
ଏଇଠି ତାକୁ ଚଟି ବୁଲେଇ ଦେବା, ନହେଲେ ତଳେ ଲାଗିଯିବ କ୍ଷୀର। ଏବେ କ୍ଷୀର ଫୁଟି ଆସିଲା, ଗ୍ୟାସ୍ ବନ୍ଦ କରିଦେବା, ତାକୁ ତଳକୁ ଓହ୍ଲେଇ ଆଣିବା। ଏଇଠି ମୁଁ ଭିନେଗାର ନେଉଛି, 1 କପ୍ ନେଲି, 2, 3, 3 କପ୍ ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ମିଶାଇଦେବା। ଟିକେ ଲାଗିବ ଆଉ 2 କପ୍ ଦେଇଛି। ଦେଖୁନ ଟିକେ ପାଣି, ଏବେ ଗୋଟେ ଟ୍ରିକ୍, ପାଣି ମିଶାଇକି କଲେ ଭଲ ହୁଏ। ଆଉ ଗୋଟେ କପ୍ ନେଉଛି, ଟିକେ ପାଣି ଦେଲି। କେପ୍ଟା ଛୋଟ ଅଛି ତ ସେଥିପାଇଁ ହେଉନି। ସକାଳେ ଦେଲି 6 କପ୍ ଦେଇଛି ପାଣି, ବୋଟଲ କେପ୍ର 6 କପ୍। ଆପଣମାନେ ଦେଖିପାରୁଛନ୍ତି ନା କେମିତି ପୁରା ଛେନା ବାହାରି ଆସିଲାନି। ଛେନା ପୁରା ହେଇଗଲାଣି, କ୍ଷୀରରୁ ଛେନା ବାହାରି ଆସିଲା, ଦେଖିପାରିଲେ ଆପଣମାନେ। ବର୍ତ୍ତମାନ ୟାକୁ ଛାଣିଦେବା। ଆପଣମାନେ ବି ଏମିତି କରିବେ, ଛେନା କେତେ ସୁନ୍ଦର ବାହାରି ଆସିଛି କ୍ଷୀରରୁ, ଦେଖିପାରିଲେ। ଦେଖିପାରୁଛନ୍ତି ନା
ଦେଖିପାରିଲେ କେମିତି ଛେନା ବାହାରି ଆସିଲା। ୟାକୁ ଆପଣମାନେ ମିଠା ବି ତିଆରି କରିପାରିବେ, ନହେଲେ ୟାକୁ ପନିର ବି ବନେଇ ପାରିବେ। ଏଠି ଲାଗିଥିଲା ଯେ ତାକୁ ଆମେ ଦେଇଦେବୁ। ଆମେ ଖାଲି ଛେନା ଆକାରରେ ବି ବ୍ୟବହାର କରିପାରିବା, ନହେଲେ ୟାକୁ ଯଦି ଆମେ ପନିର କରିବା ପାଇଁ ଚାହିଁବା ତ ତାହେଲେ ୟାକୁ ଆମେ ଏମିତି ଚିପୁଡ଼ିକି ତା ପାଣିଟା ବାହାର କରିଦେବା। ତାପରେ ୟାକୁ ଗୋଟେ ପ୍ରେସ୍ ଦେଇକି ଚାପିଦେବା। ତାପରେ ଏଠି ଆଣିଛି, ଏବେ ଦେଖନ୍ତୁ ୟାକୁ ପନିର କରିବା ପାଇଁ ହେଲେ ଟିକେ ସେଟ୍ କରିବାକୁ ପଡ଼ିବ। ଏମିତି କରି ରଖିଦେବେ, ଗରମ ଅଛି ତ। ଗୋଟେ ପଥର ରଖିଦେଉଛି ଭାଇ ହେବା ପାଇଁ, ଚାକିବା ପାଇଁ। ପାଣି ବାହାରି ଆସିଲାଣି, ତାକୁ ମଝିରେ ମଝିରେ ଏମିତି ବାହାର କରିଦେଉଥିବା ପାଣି ଚିପୁଡ଼ିକି। ତାକୁ ଛାଡ଼ିଦେବା, 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସିଏ ଅଟୋମେଟିକ୍ ସେଟ୍ ହେଇଯିବ। ମଝିରେ ମଝିରେ ଟିକେ 2-3 ମିନିଟ୍ ଅନ୍ତରରେ ଆମେ ୟାକୁ ଚିପୁଡ଼ି ଦେବା ପାଣିଠୁ। ପାଣି ରହିଲେ ପନିରଠୁ ଭଲ କରି ସେଟ୍ ହେବନି। ତାକୁ ଟିକେ ଦେଖିଦେବା।
ବର୍ତ୍ତମାନ ଦେଖିବା ହେଇଯାଇଥିବ। ଦେଖିଲେ ନା କେତେ ସୁନ୍ଦର ହେଇଯାଇଛି, ପନିର ବାହାରି ଆସିଛି। 1 ଲିଟର କ୍ଷୀରରୁ ପ୍ରାୟ 250-300 ପାଖାପାଖି ହେବ ପନିର ବାହାରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ରେ ଦେଖୁଥିଲେ ମୋତେ ଫଲୋ କରିବେ। ଧନ୍ୟବାଦ।